ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ କହିକି ତ ବହୁତ କିଛି ଆସିଥିଲା, କିନ୍ତୁ ତ୍ରିପଲ ବିନାଶ ଆଡ଼କୁ ଗତି କଲା। ଆପଣ ଜାଣିଥିବେ, ଇଏ ଯେଉଁ ସବୁ ଜାଗାକୁ ଯାଇଛନ୍ତି, ସବୁକୁ ଏକ ନମ୍ବର କରିଛନ୍ତି। ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ଜାଗାକୁ ଯାଇଛନ୍ତି, ସେ ଗଲା ପରେ ସେ ମାନେ ବିନାଶ ମୁଖରେ। ଆଜି 11ଟି ବିରୋଧୀ ଦଳ ଆଜି ଏକତ୍ର ହେଇଛୁ। ରେଲୱେ ଜିଏମ୍ଙ୍କ ମାଧ୍ୟମରେ ରେଳମନ୍ତ୍ରୀଙ୍କୁ ଦାବି ଜଣାଇବୁ। ଆପଣ ଜାଣିଥିବେ, ଓଡ଼ିଶାର ପଲାସା ଆନ୍ଧ୍ର ଆଡ଼କୁ ଗତି କଲାଣି। ଆରେ, ଓଡ଼ିଶାର ବିକାଶ ତ ବହୁତ ଡେଙ୍ଗୁରା ବାଡ଼ି ତଳେ, ବିକାଶ ଗଲା କୁଆଡ଼େ? ଆଜି ଏକତ୍ର ହେଇକି ଆମେ 10ଟି ଦାବି ଉପସ୍ଥାପନା କରୁଛୁ। ଆଶା କରୁଛୁ ଇଏ ଜିଏମ୍ ମହୋଦୟ ରେଳମନ୍ତ୍ରୀଙ୍କୁ ଦେଇକି ଆମର ସେଗୁଡ଼ା ପୂରଣ କରିବେ। ଓଡ଼ିଶାର ହକ୍ ପାଇଁ, ନ୍ୟାଯ୍ୟର ହକ୍ ପାଇଁ ସେମାନେ ତାଙ୍କ ନିଦ୍ରା ଭାଙ୍ଗିକି ଏ କାର୍ଯ୍ୟଗୁଡ଼ା କରିବେ। କାହିଁକିନା ଆପଣ ଜାଣିଥିବେ, ବିଜୁଳି ଠାରୁ ଧରିକି ଗ୍ୟାସ୍ ପର୍ଯ୍ୟନ୍ତ ମହିଳା ଆଖିରୁ ଲୁହ ବାହାରିବନି। ସବୁ ଆଜ୍ଞା ଇଏମାନେ କହିଛନ୍ତି, ତାର ସବୁ ଚାରିଗୁଣା ହେଉଛନ୍ତି। ମହିଳାମାନେ ରୋଷେଇ ଘରେ କାନ୍ଦିଲେଣି, ଜାଳେଣୀ ପାଇଁ ସ୍ତ୍ରୀ ସ୍ୱାମୀ ଛାଡ଼ି ପଳେଇଲାଣି। ଏ ସରକାରକୁ ସୂଚେଇବା ପାଇଁ ଆଜି 11ଟି ବିରୋଧୀ ଦଳ ଏକାଠି ହେଇଛି। ଆପଣ ଜାଣିଥିବେ, ପୂର୍ବୋତ୍ତର ରେଳପଥ ଜୋନ୍କୁ ପଙ୍ଗୁ କରିଦେବା ଚକ୍ରାନ୍ତକୁ ବନ୍ଦ କରିବା ଆମର ଦାବି ରହିଛି। ଓଡ଼ିଶାର ବିକାଶ ପାଇଁ ଏ ଦାବି ଯଦି ପୂରଣ ନହେଲେ ଆଗାମୀ ଦିନରେ ଏମାନେ, ଦେଖନ୍ତୁ, ଆପଣ ଭଲ ରୂପେ ଜାଣିଛନ୍ତି, ଯଦି କମ୍ପିଟିଟର କ୍ଲାସରେ ନ ରୁହେ, ମନ ଇଚ୍ଛା ଶାସନ ଚାଲେ। ଆଜି ଏ କମ୍ପିଟିଟର, 11ଟି ଦଳ କମ୍ପିଟିଟର ହେଇକି ବାହାରିଛନ୍ତି। ଆଙ୍କୁ ଏ ଯେଉଁ ନମ୍ବର ୱାନ୍, ନମ୍ବର ୱାନ୍, ଆଙ୍କୁ ତଳ ସ୍ତରକୁ ଆଣିବୁ। ଆଙ୍କର ପୁରା ପତନ ସୁନିଶ୍ଚିତ କରିବା ପାଇଁ ଆଜି ସମସ୍ତେ ଏକତ୍ର ହେଇଛୁ। ଆଗାମୀ ଦିନରେ ଏ ଲଢ଼େଇ ଚାଲିଛି, ଚାଲିବ। ରାମ ରାଜ୍ୟକୁ ଆପଣ ଦେଖିପାରୁନାହାନ୍ତି କୁହାଯାଉଛି। ଆଜ୍ଞା, ରାମ ରାଜ୍ୟ କୋଉଠି, ରାବଣ ରାଜ୍ୟ। ଆପଣ ତ ଜାଣିଥିବେ, ଘର ମହିଳାମାନେ ରହିପାରୁନାହାନ୍ତି। ଏମାନେ ରାମ ନାଁରେ ରାବଣ ସାଜିଛନ୍ତି, ଦଶାନନ ରାବଣ। କିନ୍ତୁ ଇଏ ଜାଣିନାହାନ୍ତି, ସେଇ ସରବିନ୍ଧା ମରା ହବ, ନାଭିରେ ବାଜିବ, ସବୁ ଫାଟିଯିବେ। ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ।